ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତୋ ପାଇଁ ମୁଁ ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ ଏବଂ ଏହି ସିରିଏଲର ଲିଡ୍ ନାୟିକା ମାନସୀ ପାଲକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ନିଜ ବାହାଘର ପରେ ଶାଶୁଘରେ କେମିତି ଚଳୁଛନ୍ତି ମାନସୀ ପାଲ, ତେବେ ଏହା ଆପଣ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନେ ତ ତୋ ପାଇଁ ମୁଁ ସିରିଏଲରେ ଚିକର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଉଥିବେ ଏବଂ ଏହାଛଡ଼ା ଆପଣମାନେ ତାଙ୍କୁ ତୁଳସୀ ସିରିଏଲରେ କେଟି କ୍ୟାରେକ୍ଟରରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏ ସିରିଏଲଟି ବନ୍ଦ ହେବା ପରେ ସେ ବର୍ତ୍ତମାନ ସମୟରେ ଏକ ନୂଆ ସିରିଏଲରେ ଆକ୍ଟିଂ କରୁଥିବାର ସେ ନଜର ଆସୁଛନ୍ତି। ତେବେ ଏହି ସିରିଏଲଟିର ନାମ ରହିଛି ତୋ ପାଇଁ ମୁଁ। ତେବେ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଏବଂ ଲଭ୍ କ୍ୟାରେକ୍ଟର ଦେଖିବା ପାଇଁ ମିଳୁଛି। ଏହି ସିରିଏଲରେ ତାଙ୍କ ଜବରଦସ୍ତ ଅଭିନୟ ପାଇଁ ସେ ଓଡ଼ିଶାବାସୀଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କର ବାହାଘର ହୋଇଯାଇଛି ଏବଂ ସେ ତାଙ୍କ ଶାଶୁଘରେ ରହିଥିବାର ସେ ନଜର ଆସିଛନ୍ତି। ଏବେ ସେ ଶାଶୁଘରେ ସେ ଓଡ଼ିଆ ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ଏବେ ଏଇଭଳି ଏକ ଖବର ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଥିଲା। ତେବେ ତୋ ପାଇଁ ମୁଁ ସିରିଏଲରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆପଣଙ୍କର ଅତି ପ୍ରିୟ ମାନସୀ ପାଲ। ସିରିଏଲର ଲିଡ୍ ନାୟକଙ୍କୁ ବିବାହ କରିଛନ୍ତି ମାନସୀ ଏବଂ ଫ୍ରେଣ୍ଡ, ସେ ଏଥିରେ ଓଡ଼ିଆ ବୋହୂ ଭଳି ଆକ୍ଟିଂ କରୁଥିବାର ସେ ନଜର ଆସିଛନ୍ତି। ତାଙ୍କର ଅଭିନୟ କାରଣରୁ ହିଁ ଦର୍ଶକମାନେ ତାଙ୍କୁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଗତ ଦିନମାନଙ୍କରେ କେଟି କ୍ୟାରେକ୍ଟର ଭାବେ ତାଙ୍କର ବହୁତ ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ତେବେ ଏହି ସିରିଏଲରେ ମଧ୍ୟ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାନସୀ ପାଲ କେମିତି ଲାଗନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।